ନମସ୍କାର। ଆଜିର ସମୟରେ ମକର ସଂକ୍ରାନ୍ତି, ଯୋଉଠି ମହାପ୍ରଭୁ ଲିଙ୍ଗରାଜ ଭରପୁର ଭୋଗ ଖାଇବା କଥା, ଭରପୁର ଭୋଗ ଲାଗି ହେବା କଥା, କିନ୍ତୁ ଖାଡ଼ା ଉପବାସରେ ମହାପ୍ରଭୁ ଲିଙ୍ଗରାଜ, ଏକାମ୍ର କ୍ଷେତ୍ରର ଆରାଧ୍ୟ, ଆଜି ଭୋଗ ଲାଗିନି ତାକୁ। ବିଗତ ଦିନର ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ। ଏଥିପାଇଁ ଆମେ କାହାକୁ ଦାୟୀ କରିବା? କିଛି ଗଣମାଧ୍ୟମ କାହାକୁ ଦାୟୀ କରୁଛନ୍ତି? ସେବାୟତମାନଙ୍କୁ ଦାୟୀ କରୁଛନ୍ତି। ସିଧାସଳଖ ଲେଖି ଦେଇଛନ୍ତି ଯେ ଭୋଗ ଲଗାଇଲେ ନାହିଁ ସେବାୟତ। କିନ୍ତୁ ପ୍ରକୃତରେ ସେବାୟତଙ୍କର ଭୁଲ ନା ବ୍ୟବସ୍ଥାର ଭୁଲ? ମୁଁ କାହିଁକି ଏ କଥା ଉଠଉଛି? ସେବାୟତଙ୍କ ଭୂମିକା ତ ରହିଛି ନିଶ୍ଚୟ, ବିଲକୁଲ ତାକୁ ଆମେ ଡିନାଏ କରିପାରିବା, ବିଲକୁଲ ଏଡ଼ାଇ ପାରିବା। କିନ୍ତୁ ସରକାରଙ୍କ ଭୂମିକା, ତାକୁ କହିବାକୁ ଗଣମାଧ୍ୟମର ହାତ ଯାଉନି, ଗଣମାଧ୍ୟମର ଆଙ୍ଗୁଳି ଉଠିନି ଯେ ସରକାର କ'ଣ ଭୁଲ କଲେ। ଏ ପ୍ରଥମ ଥର ଏ ଘଟଣା ଘଟିଲା? 2025 ଜାନୁଆରୀ 14 ତାରିଖ ଏ ସମାନ ଘଟଣା 2025 ଜାନୁଆରୀ 14 ତାରିଖରେ ମଧ୍ୟ ଘଟିଥିଲା। ପୁରା ଗୋଟିଏ ଦିନରୁ ଅଧିକ ସମୟ ମହାପ୍ରଭୁ ଖାଡ଼ା ଉପବାସରେ ରହିଥିଲେ। କୌଣସି ପ୍ରକାର ନୀତିକାନ୍ତି ହେଇନଥିଲା। ଆଉ କାରଣ ଥିଲା ବ୍ରାହ୍ମଣ ନିଯୋଗ ଏବଂ ଗରାବଡୁ ନିଯୋଗ ଭିତରେ ବିବାଦ, କିଏ ସେବାକର୍ମ କରିବ ଏବଂ ସେଇ ସେବା ସହିତ ଜଡ଼ିତ ଥିବା ପାଉଣା କାହା ହାତକୁ ଯିବ। এই ବିବାଦରୁ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇପଡ଼ିଥିଲା, ସମାଧାନ ହେଇପାରିନଥିଲା, ଅସହାୟ ହୋଇପଡ଼ିଥିଲା ମନ୍ଦିର ପ୍ରଶାସନ। ଯଦି ଆମେ ସ୍ଥିତିକୁ ଦେଖିବା, ତାହେଲେ ଲିଙ୍ଗରାଜ ମନ୍ଦିରର ଯୋଉ ପରିଚାଳନା କମିଟି ରହିଛି, ଏଣ୍ଡୋମେଣ୍ଟ କମିଶନ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ହସ୍ତକ୍ଷେପ କରିଥିଲେ, ଆଲୋଚନା ହେଇଥିଲା, ନିର୍ଯାସ ଆସିଥିଲା, କିନ୍ତୁ ସମାଧାନ ହେଇପାରିନଥିଲା। 15 ତାରିଖ, 2025 ଜାନୁଆରୀ 15 ତାରିଖରେ ଏ ନେଇକି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ଯୋଉ ବୈଠକ ବସିଥିଲା, ସେ ବୈଠକର ନିର୍ଯାସ ହେଇଥିଲା ଯେ ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା ଏବଂ ତାକୁ ନେଇକି କିଭଳି କୋର୍ଟରେ ଚ୍ୟାଲେଞ୍ଜ କରାଗଲା, ସିଏ ହେଉଛି ପରବର୍ତ୍ତୀ ସମୟର ତର୍ଜମା। କିନ୍ତୁ ଗୋଟିଏ ବର୍ଷ ବିତି ଯାଇଛି, ତା ଭିତରେ ମଧ୍ୟ ସମାଧାନ ହେଇପାରିଲା, ତା ଭିତରେ ମଧ୍ୟ ମହାପ୍ରଭୁଙ୍କ ପାଇଁ ନୀତିକାନ୍ତି ସୁଚାରୁ ରୂପରେ ଯୋଉ ହବାର ବ୍ୟବସ୍ଥା ରହିଛି, ତାହା ହେଇପାରିଲାନି। ପୁଣି 2026 ଜାନୁଆରୀ 14 ତାରିଖରେ ସେଇ ସମାନ ବିବାଦ, ସେଇ ସମାନ ଘଟଣା, ପୁଣି ସେଇ ସମାନ ପରିସ୍ଥିତିକୁ ଆମେ ଦେଖୁଛେ, ଯୋଉଠି ମହାପ୍ରଭୁ ଲିଙ୍ଗରାଜ ସମ୍ପୂର୍ଣ୍ଣ ଭାବେ ଉପବାସ, ନୀତିକାନ୍ତି ବନ୍ଦ। ନିରାଶ ହୋଇଛନ୍ତି ଦର୍ଶକ, ନିରାଶ ହୋଇଛନ୍ତି ଭକ୍ତ, ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ସରକାରଙ୍କର ଏଥିରେ କ'ଣ ଯାଏ ଆସ ଅଛି? ସରକାରଙ୍କ ତରଫରୁ କିଏ ଜଣେ ହେଲେ ଆଜି ମନ୍ଦିର ପରିସରକୁ ଯାଇଛନ୍ତି କି? ବ୍ୟବସ୍ଥାକୁ ବୁଝିବାକୁ ପ୍ରୟାସ କରିଛନ୍ତି କି? କେହି ଯାଇନାହାନ୍ତି। କିଛି ଦିନ ପୂର୍ବର ଗୋଟିଏ ଭିଡିଓ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଆସିଲେ, ସେତେବେଳର ଭିଡିଓକୁ ଦେଖନ୍ତୁ। ନେତା, ମନ୍ତ୍ରୀ, ଅଫିସର ଗଦା ଗଦା, ମାଳ ମାଳ, ପାଦ ପକେଇବାକୁ ଜାଗା ନଥିଲା। ପ୍ରଶାସନିକ ଅଧିକାରୀ ଏତେ ମାତ୍ରାରେ ମନ୍ଦିର ଭିତରେ ଥିଲେ। କିନ୍ତୁ ଆଜି ମହାପ୍ରଭୁ ଉପବାସରେ, କିଏ ଯାଇଛନ୍ତି ସେଠିକି? ତାଲିକା ଟିକେ ଆମେ ଦେଖି ନବା କି, ତର୍ଜମା କରି ନବା କି? ପ୍ରକୃତରେ କେହି ଜଣେ ହେଲେ ନେତା, ମନ୍ତ୍ରୀ, ଅଫିସର ସେ ଅଞ୍ଚଳକୁ ଯାଇଛନ୍ତି କି? ପଚାରିଛନ୍ତି କି ପ୍ରକୃତରେ କ'ଣ ସ୍ଥିତି ହେଇଛି? କିନ୍ତୁ କଥା ହଉଛି, ପ୍ରଧାନମନ୍ତ୍ରୀ ଆସିଲେ, ସେଠି ଆଉ ଫୁର୍ସତ ନାହିଁ କାହା। ତାହେଲେ ବ୍ୟବସ୍ଥା କାହା ପାଇଁ? ଯୋଉ ପୀଠକୁ ନେଇ ଆମେ ଗର୍ବ କରୁଛେ, ଯୋଉ ତୀର୍ଥକ୍ଷେତ୍ରକୁ ନେଇ ଆମେ ଗର୍ବ କରୁଛେ ଏବଂ ଯାହାଙ୍କ ଆଶୀର୍ବାଦରେ ଏକାମ୍ର କ୍ଷେତ୍ରରେ ସବୁ କିଛି ଚାଲିଛି, ସେଇ ଆରାଧ୍ୟଙ୍କୁ ଆଜି ଅଣଦେଖା ଆମେ କରୁଛେ। ଇଏ କ'ଣ ଓଡ଼ିଆ ଜାତିର ସଂସ୍କୃତି? ଇଏ କ'ଣ ଓଡ଼ିଆ ଅସ୍ମିତା, ଯାହାକୁ ନେଇ ଆମେ ଗର୍ବ କରିବା? ସାରା ବିଶ୍ୱ ଦେଖୁଛି ଯେ ମନ୍ଦିର ଭିତରର ପରିଚାଳନାଗତ ଦିଗ କୁଆଡ଼େ ଯାଉଛି ଆଉ ତାର ପରିଣାମ ଠାକୁର ଉପବାସ ରହିଛନ୍ତି। ଏ କି ପ୍ରକାର ସ୍ଥିତି ଉପୁଜୁଛି? ଆଉ ଗଣମାଧ୍ୟମ କ'ଣ କହୁଛି? ସେବାୟତ ମାନେ ଉପବାସରେ ରଖିଦେଲେ ମହାପ୍ରଭୁ, ଯେମିତି ସରକାର ପୁରା ଧୁଆ ଅରୁଆ, କିଛି ବି ତାଙ୍କର ଦୋଷ ନାହିଁ। ମୁଁ ଗୋଟିଏ ବର୍ଷର ଉଦାହରଣ ଦେବି। 2025ରେ ସେଇ ସମାନ ସ୍ଥିତି ଥିଲା, 2026ରେ ସେଇ ସମାନ ସ୍ଥିତି। ମୋ ଠାକୁର ପୂଜା ପାଉନାହାନ୍ତି। ଆମେ ତା ଦେହରେ ନିଜ ଗର୍ବ ଭିତରେ ନିଜେ ବୁଡ଼ି ରହିଯାଇଛେ। ସେ ସେବାୟତ କହୁଛନ୍ତି ଆମେ କରିବୁ, ସେ ଏ ସେବାୟତ କହୁଛନ୍ତି। ଆପଣଙ୍କ କଳିରେ ପ୍ରଭୁ ବଳି ପଡ଼ିବେ କି ଭାବୁଛନ୍ତି? ଏ ବହୁତ ହେଇଗଲା। ଏମାନେ ସିଧା କୋର୍ଟକୁ ପଳାଉଛନ୍ତି ମନ ଇଚ୍ଛା। ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ। ଆପଣମାନେ ଆମ ପରିଚୟ ହେଉଛି ଏକାମ୍ର କ୍ଷେତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ସବୁ ସେବାୟତ ଭାଇ ମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଭଳି କାମ କରନ୍ତୁ ନାହିଁ। ସାଧାରଣ ଲୋକଙ୍କ ମନରେ ବା ପ୍ରଭୁଙ୍କ ମନରେ ଆଘାତ ଦେଲା ଭଳିଆ। ହଜାର ହଜାର ଶ୍ରଦ୍ଧାଳୁ ଆଜି ମର୍ମାହତ, ବ୍ୟଥିତ। ତାଙ୍କ ଆରାଧ୍ୟ ଆଜି ମକର ସଂକ୍ରାନ୍ତି ଭଳି ଦିନରେ ଉପବାସ ରହିଛନ୍ତି, ନୀତିକାନ୍ତି ହେଇପାରୁନି। ଆଉ ଏଥିପାଇଁ ଆମେ କେବଳ ସେବାୟତଙ୍କୁ ଦାୟୀ କରିଦେବା, ସେବାୟତଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ବୋଲି କହିବା। ଗୋଟିଏ ବର୍ଷ ବିତି ସାରିଲାଣି, କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏପର୍ଯ୍ୟନ୍ତ? ପୂର୍ବ ବର୍ଷର ଯୋଉ ଘଟଣା ଘଟିଥିଲା, ତା ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଅନ୍ତତଃ ବିଧାୟକ ବାବୁ ସିଂ କହିବେ କି? ପୂର୍ବ ବର୍ଷରେ ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇ ପାରିନାହାନ୍ତି, ଏ ଘଟଣା ଉପରେ ସରକାର କେମିତି କାର୍ଯ୍ୟାନୁଷ୍ଠାନ ନେବେ? ସେଇଥିପାଇଁ ବେଧଡ଼କ ସେବାୟତ, କିଛି ଅସୁବିଧା ନାହିଁ, କିଛି ହବନି, ସରକାର ଏମିତି ଖାଲି ବାହାସ୍ଫୋଟ ମାରିବେ, ପୁଣି ବର୍ଷ ପରେ ବର୍ଷ ବିତିବ। 2025 ଫେବୃଆରୀ 15 ତାରିଖରେ ଉତ୍ତର ଦିଆଯାଇଥିଲା ଯେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଜାରି ରହିଛି। ଏବେ ମନ୍ତ୍ରୀଙ୍କ ଏଇ ଉତ୍ତର ଉପରେ ବିଧାୟକଙ୍କର ପ୍ରତିକ୍ରିୟା କଣ? ସ୍ୱତନ୍ତ୍ର ଆଇନ ପାଇଁ ପ୍ରାୟ ଯାହା କାଗଜପତ୍ର ଫାଇନାଲ ସରିଛି, ସେଟା କେନ୍ଦ୍ର ସରକାରଙ୍କ ପାଖକୁ ଯିବ ଏବଂ ରାଷ୍ଟ୍ରପତିଙ୍କ ଠାରୁ ଅନୁମୋଦନ ହେଇକି ଆସିଲା ପରେ ସେ ସରିଯିବ। କିନ୍ତୁ ସେଥିପାଇଁ ଧରନ୍ତୁ 2-4 ମାସ କି କିଛି ସମୟ ଲାଗୁଛି। ସେ ପର୍ଯ୍ୟନ୍ତ ତ ଆମେ ଠାକୁରଙ୍କୁ ପୂଜା କରିବା ନା ନାଇଁ? ଆଇନ ଆସିନି ବୋଲି ଆମେ ଠାକୁରଙ୍କୁ ପୂଜା କରିବା ନାହିଁ। ମେନଷ୍ଟ୍ରିମ୍ ଗଣମାଧ୍ୟମରେ ଯୋଉ ଟିଭି ଡିବେଟ୍ ହେଉଛି, ସେଥିରେ କୁହାଯାଉଛି ଯେ ସେବାୟତ ହିଁ ସମ୍ପୂର୍ଣ୍ଣ ଭାବେ ଏଥିପାଇଁ ଦାୟୀ। ଠାକୁରଙ୍କୁ ଉପବାସ ରଖିଦେଲେ ସେବାୟତ, ସରକାରଙ୍କର କିଛି ଭୂମିକା ନାହିଁ। ସରକାର ହେଉଛନ୍ତି ଧୁଆ ଅରୁଆ, କିଛି ଦୋଷ ନାହିଁ। ସରକାର, ପ୍ରଶାସନିକ ବ୍ୟବସ୍ଥାର କିଛି ଦୋଷ ନାହିଁ, ସବୁ ଦୋଷ ସେବାୟତଙ୍କର। ସମ୍ପୂର୍ଣ୍ଣ ଭାବେ ଏହାକୁ ଗ୍ରହଣ କରିବା ଆପଣମାନଙ୍କ ପକ୍ଷରେ ସମ୍ଭବପର ହେଇପାରୁଛି କି?